ପଟେ ଆକାଶ ଛୁଆଁ ପାହାଡ଼, ପାଦ ଦେଶରେ ଅଞ୍ଚଳର ଐତିହ୍ୟକୁ ବହନ କରି ସଗର୍ବେ ଛିଡ଼ା ହୋଇଛି ମଧୁପୁରଗଡ଼ ରାଜବାଟି। ରାଜବାଟିର ଅନତି ଦୂରରେ ମହାପ୍ରଭୁଙ୍କର ମନ୍ଦିର, ମଧୁପୁରଗଡ଼ ଜଗନ୍ନାଥ ମନ୍ଦିର ଆଜି ସମୟରେ ଏ ଅଞ୍ଚଳର ପରିଚୟ। ଅଞ୍ଚଳବାସୀ ମନ୍ଦିରକୁ ନେଇ ଯେତିକି ଗର୍ବିତ, ମନ୍ଦିରର କିମ୍ବଦନ୍ତୀକୁ ନେଇ ସେତିକି ଭାବବିହ୍ୱଳ। କିମ୍ବଦନ୍ତୀ କହେ, ଏ କ୍ଷେତ୍ର ବଳଦେବଙ୍କର କ୍ଷେତ୍ର। କ୍ଷେତ୍ରଠାରୁ କୋଷେ ଦୂରରେ ବ୍ରାହ୍ମଣୀ ନଦୀ, ନଦୀ ସୁଅରେ ଏକ ଚକ ଉପରେ ଭାସି ଆସନ୍ତି ବଡ଼ ଠାକୁର ବଳଦେବ ଗୋସାଇଁ, ଗନ୍ଧଣ ଗ୍ରାମରେ କୂଳ ଛୁଅନ୍ତି। କଥା ପହଞ୍ଚେ ମଧୁପୁରର ରାଜା ନାରାୟଣ ଚନ୍ଦ୍ର ଧୀର ନରେନ୍ଦ୍ରଙ୍କ ପାଖରେ। ରାଜା ତତ୍କ୍ଷଣାତ୍ ଗନ୍ଧଣ ଅଭିମୁଖେ ବାହାରି ପଡ଼ନ୍ତି ଏବଂ ସେଠାକାର ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରି ଦଧିବାମନ ଜୀଉଙ୍କୁ ପ୍ରଥମେ ଗନ୍ଧଣାରେ ସ୍ଥାପନା କରନ୍ତି, ପରେ ବଳଦେବ ଜୀଉଙ୍କୁ ଗଡ଼ ମଧୁପୁର ଅଭିମୁଖେ ଆଣନ୍ତି। ଘଟିଯାଏ ଏକ ଅଦ୍ଭୁତ ଅଲୌକିକ ଘଟଣା। ରାଜାଙ୍କ ସହିତ ଯାଇଥିବା ହାତୀ ଶୁଣ୍ଢ ସାହାଯ୍ୟରେ ଠାକୁରଙ୍କୁ ଉଠାଇବା ସମୟରେ ଚକଟି ଦୁଇଖଣ୍ଡ ହୋଇଗଲା ଏବଂ ଚକରୁ ରକ୍ତ ମଧ୍ୟ ଝରିଲା। ରାଜା ଏବଂ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଗଲେ। ରାଜା ସେହି ସ୍ଥାନରେ ଚକ ଦୁଇଖଣ୍ଡକୁ ରଖିଦେଇ ବଳଦେବ ଜୀଉଙ୍କୁ ସାଥିରେ ଗଡ଼ମଧୁପୁର ନେଇ ଆସିଲେ ଏବଂ ତିନି ଠାକୁରଙ୍କର ଏକ ମନ୍ଦିର ଏଠାରେ ପ୍ରତିଷ୍ଠା କରି ପୂଜା କଲେ। ଏଠାକାର ସମସ୍ତ ଧାର୍ମିକ, ସାମାଜିକ ତଥା ବିଭିନ୍ନ ପୂଜା ପର୍ବରେ ସର୍ବପ୍ରଥମେ ବଳଭଦ୍ର ଗୋସାଇଙ୍କୁ ରଖାଯାଏ। ଏଠାରେ ମଧ୍ୟ ଖୁବ୍ ଆଡ଼ମ୍ବରରେ ପ୍ରତିବର୍ଷ ରଥଯାତ୍ରା ହୋଇଥାଏ ଏବଂ ଏହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି। ଓଡ଼ିଶାର ଅନ୍ୟ ସମସ୍ତ ଅଞ୍ଚଳର ରଥଯାତ୍ରାଠାରୁ ଏଠାକାର ରଥଯାତ୍ରା ଟିକିଏ ନିଆରା। ଏଠାକାର ରାଣୀ ରଥରେ ଛେରା ପହଁରା କରିଥାନ୍ତି। ଶ୍ରୀକ୍ଷେତ୍ର ପରି ଏଠାରେ ମଧ୍ୟ ବାର ମାସରେ ତେର ଜାତ ପାଳନ ହୋଇଥାଏ। ମନ୍ଦିର କାନ୍ଥରେ ଥିବା କାରୁକାର୍ଯ୍ୟ ସାଙ୍ଗକୁ ମନ୍ଦିରର ଗଠନ ପୁରୀ ଶ୍ରୀମନ୍ଦିର ସହିତ ଅନେକ ମାତ୍ରାରେ ସାମଞ୍ଜସ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିପୋର୍ଟ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଯଦି ଆପଣଙ୍କୁ ଆମର ଏହି ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।